ପ୍ରଥମେ OAS ତାପରେ IAS ଏଭଳି ଭାବେ ପ୍ରତିଭାବାନ ଯୁବକ ପାଲଲହଡ଼ା ଅଞ୍ଚଳରୁ ଅଛନ୍ତି ଆମ ସହିତ ବର୍ତ୍ତମାନ ସୌମ୍ୟ ରଞ୍ଜନ ପ୍ରଧାନ ରହିଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ସେ IAS ସ୍ଥାନ ପାଇଛନ୍ତି ସାର୍ କେମିତି କ'ଣ କହିବେ ଆଜି ଆପଣ IAS ସ୍ତରରେ ରାଙ୍କ ପାଇଛନ୍ତି 306 ରାଙ୍କରେ କିଭଳି ଅନୁଭବ କରୁଛନ୍ତି ସାର୍ ଧନ୍ୟବାଦ ସାର୍ ଆକ୍ଚୁଆଲି ଏଇଟା ମୋ ଜେଜେବାପାଙ୍କ ଡ୍ରିମ୍ ଥିଲା ସେ ମୋତେ ଗୋଟେ IAS ହିସାବରେ ଦେଖିବାକୁ ଚାହୁଁଥିଲେ ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ମୁଁ ତାଙ୍କ ସ୍ୱପ୍ନକୁ ସାକାର କରିପାରିଛି କ'ଣ କହିବେ ଏଇ IAS ଯେତେବେଳେ ଆପଣ ଆଜି ଖବରଟି ଶୁଣିଲେ ପରିବାରରେ କିଭଳି ଉତ୍ସାହ ରହିଛି ଏବଂ ସ୍ଥାନୀୟ ଲୋକଙ୍କର କ'ଣ ରିଆକ୍ସନ୍ ରହିଛି ସେ ପରିବାରରେ ସମସ୍ତେ ଖୁସି ଅଛନ୍ତି ମୋ ସାଙ୍ଗମାନେ ମୋ ପରିବାର ମୋ ବଡ଼ବାପା ବଡ଼ମା ମାମୁଁ ମାଇଁ ଗାଁରେ ଆଉ ମାମୁଁ ଘରେ ସମସ୍ତେ ଖୁସି ଅଛନ୍ତି ମୋ ଭାଇମାନେ ଯେଉଁମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଏଇ ଜର୍ନିରେ ମୋ ବଡ଼ ଭାଇମାନେ ସେମାନେ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଆଉ ଆମ ନିଜ ଅଞ୍ଚଳର ଆଉ ମୋ ଗୁରୁଜନମାନେ ମୋ ଶିକ୍ଷକମାନେ ମୋତେ ପିଲାଦିନଠୁ ଯେଉଁମାନେ ବି ପଢ଼େଇଛନ୍ତି ସବୁ ସାର୍ମାନେ ମୋତେ ବହୁତ ହେଲ୍ପ କରିଛନ୍ତି ତାଙ୍କ ଆଶୀର୍ବାଦରୁ ହିଁ ଏସବୁ ସମ୍ଭବ ରହିଛି ଆପଣଙ୍କର ପ୍ରଥମ ଶିକ୍ଷା କେବେଠୁ ଆରମ୍ଭ ହୋଇଥିଲା ଏବଂ କେଉଁ ଅଞ୍ଚଳରୁ ଆପଣ ଶିକ୍ଷା ଲାଭ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଶିକ୍ଷାର କେମିତି ଜଣିଥିଲା ଆପଣଙ୍କର ମୋ ଜନ୍ମସ୍ଥାନ ଜନ୍ମସ୍ଥାନ ହେଉଛି ଫୁକାବେଡ଼ା ଗ୍ରାମ ଯେଉଁଟା ଦେବଗଡ଼ ଜିଲ୍ଲାରେ କିନ୍ତୁ ମୋର ପାଠପଢ଼ା ଯେହେତୁ ପିଲାଦିନଠୁ ମୁଁ ପାଲଲହଡ଼ାରେ ହିଁ ରହିଆସିଛି ଅନୁଗୁଳ ଜିଲ୍ଲାରେ ତେଣୁ ଏଥିରେ ହିଁ ମୋ ପାଠପଢ଼ା ହୋଇଛି 10th ପର୍ଯ୍ୟନ୍ତ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଲଲହଡ଼ାରେ ପାଠ ପଢ଼ିଛି ତାପରେ +2 ମୋର ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରରେ ଆଉ ତାପରେ ଗ୍ରାଜୁଏସନ୍ NIT ରାଉରକେଲାରୁ ମେକାନିକାଲ ଇଞ୍ଜିନିୟରିଂ 2019ରେ ମୁଁ ପାସ୍ କରିଥିଲି ବର୍ତ୍ତମାନ ଆପଣ ଗୋଟେ ପ୍ରେରଣା ପାଲିଟିଛନ୍ତି ଏ ଅଞ୍ଚଳ ପାଇଁ ଯେହେତୁ ଯୁବପିଢ଼ି ଅନେକ କିଛି ଆଶା କରନ୍ତି ଆଜିର ଯୁବପିଢ଼ିକୁ ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ ସମସ୍ତେ ନିଜେ ନିଜେ ଯାହା ଚାହୁଁଛନ୍ତି ନିଜର ଯାହା ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବା ପାଇଁ ନିଶ୍ଚୟ ପରିଶ୍ରମ କରନ୍ତୁ ଯେଉଁମାନେ ସିଭିଲ ସେବାରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଲଗାତାର ପରିଶ୍ରମ କରିବାକୁ ପଡ଼ିବ ଏଇଟାକୁ ମିନିମମ୍ ଗୋଟେ ବର୍ଷ 2 ବର୍ଷର ଜର୍ନି ଅଛି ଆପଣ ପ୍ରଥମେ ପଢ଼ିବେ ତାପରେ ଗୋଟେ ବର୍ଷ ପରୀକ୍ଷା ଦେବେ ତେଣୁ ସିଲାବସ୍ ବଡ଼ ଅଛି କିନ୍ତୁ ବ୍ୟସ୍ତ ହେବେନି ସବୁବେଳେ ନିଜେ ପରିଶ୍ରମ କରିବେ ସବୁଦିନ ଅନଲାଇନ୍ ସୋର୍ସେସ୍ର ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିବେ ଆଉ ଯେଉଁମାନେ ବି ମେଣ୍ଟର୍ସ ଅଛନ୍ତି ମୁଁ ବି ଚେଷ୍ଟା କରିବି ପିଲାମାନଙ୍କୁ ଗାଇଡ଼ କରିବା ପାଇଁ ମୁଁ ଯାହା ବି ଜାଣିଛି ମୋ ସ୍ୱଳ୍ପ ଜ୍ଞାନରେ ବହୁତ ବହୁତ ଧନ୍ୟବାଦ ଆପଣ ଦେଖୁଥିଲେ ଆମ ସହିତ ଥିଲେ ସୌମ୍ୟ ରଞ୍ଜନ ପ୍ରଧାନ ଯିଏ ତାଙ୍କ ପ୍ରତିକ୍ରିୟା ଦେଉଥିଲେ କଠିନ ପରିଶ୍ରମ ଫଳରେ ସବୁକିଛି ସମ୍ଭବ ହୋଇପାରେ ବୋଲି ତାଙ୍କର ଯାହା କହିବାର ରହିଛି ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସ ଅର୍ଗସ୍ ନ୍ୟୁଜ୍